ତ ହାଇ ସାଙ୍ଗମାନେ, welcome to my YouTube channel। ତ ସାଙ୍ଗମାନେ, ମୋ ନାଁ ହେଲା ରୂପାଲି ପଣ୍ଡା ଆଉ ଏଇଟା ମୋର ଫର୍ଷ୍ଟ ଓଡ଼ିଆ ବ୍ଲଗ୍। ଆକ୍ଚୁଆଲି ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟାକି ନାଁ ହେଲା ରୂପାଲି ପଣ୍ଡା ଆଉ ୟା ନାଁ ହେଲା ରୂପାଲି ପଣ୍ଡା ବ୍ଲଗ୍ସ। ତ ସେଠି ମୁଁ ମୋର ସବୁ ମେନ୍ ଚ୍ୟାନେଲ୍ରେ ସବୁ ବ୍ଲଗ୍ସ ପକାଏ। ମୁଁ ଯେତେ ଜାଗାକୁ ବାହାରିବାକୁ ବୁଲିବା ପାଇଁ ଯାଏ, ଆଉ ମୁଁ ଆକ୍ଚୁଆଲି ରାଉରକେଲାରେ ରହୁଛି, ତ ରାଉରକେଲାର ଯେତେ ବି ଫେମସ୍ ଜାଗା ସବୁ ମୁଁ ସେଇ ମେନ୍ ଚ୍ୟାନେଲ୍ରେ ସବୁ ବ୍ଲଗ୍ ପକାଏ। ତ ହେଇଥିଲା କ'ଣ, ମୁଁ ମଝିରେ ଓଡ଼ିଆ ଭାଇନାଙ୍କ ପାଖକୁ ଯାଇଥିଲି ଦେଖା କରିବାକୁ। ତ ସେଠି ଲୋକମାନେ ମୋତେ ବହୁତ ଭଲ ପାଇବା ଦେଲେ ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ପ୍ଲିଜ୍ ମ୍ୟାମ୍, ଆପଣ ଓଡ଼ିଶାର ବ୍ରାହ୍ମଣ ଛୁଆ, ତ ପ୍ଲିଜ୍ ଗୋଟେ ଓଡ଼ିଆ ଚ୍ୟାନେଲ୍ ଖୋଲନ୍ତୁ। ତ ମୁଁ ଏ ବିଷୟରେ ବହୁତ ଭାବିଲି। ମାନେ ମୁଁ ଯାଇଥିଲି ମାସେ ତଳେ ଓଡ଼ିଆ ଭାଇନାଙ୍କ ପାଖକୁ। ମୋତେ ଆପଣମାନେ ଏତେ ରିକ୍ୱେଷ୍ଟ କଲେ ଯେ ମୁଁ ଭାବିଲି, ତାପରେ ମୁଁ ଭାବିଲି କି ହଁ, ସମସ୍ତେ ଆପଣମାନେ ଠିକ୍ କହୁଛନ୍ତି ଯେ ଯେହେତୁ ମୁଁ ଓଡ଼ିଶାର, ମୋତେ ଗୋଟେ ଓଡ଼ିଆରେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା କଥା। ତ ମୁଁ ଫାଇନାଲି ଆଜି ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ପକାଉଛି। ଆଶା କରେ କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଭିଡ଼ିଓଟା ଦେଖିକିନା। ଆଉ ଯେହେତୁ ମୁଁ ଆପଣମାନଙ୍କ କଥା ମାନିଲି କି ଆପଣମାନେ କହିଥିଲେ କି ଓଡ଼ିଆର ଚ୍ୟାନେଲ୍ ଖୋଲିବେ, ତ ମୁଁ ଏଇଟା ଖୋଲିଲି ଆଉ ଆଜି ଭିଡ଼ିଓ ବି ପକାଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ, ବିନା ସବସ୍କ୍ରାଇବ୍ କରିକି ଯିବେନି। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ବି କରିବେ, because ଆପଣମାନେ କମେଣ୍ଟ କଲେ ହିଁ ମୋତେ ବହୁତ ମୋଟିଭେଟେଡ଼ ଫିଲ୍ ହେବ। ଆଉ ମୋତେ ଓଡ଼ିଆରେ ବ୍ଲଗ୍ କରିବାକୁ ଟିକେ କଷ୍ଟ ହେଉଛି, because ହିନ୍ଦୀରେ ବ୍ଲଗ୍ କରି କରି ହ୍ୟାବିଟ୍ ହେଇଗଲାଣି। ସେଠି 200 ଉପରେ ମାନେ ଭିଡ଼ିଓଜ୍ ଅଛି ମୋ ମେନ୍ ଚ୍ୟାନେଲ୍ରେ। ଆଉ ସେଠି ମୁଁ ମୋର ମାନେ ସେଇ ଚ୍ୟାନେଲ୍ ଲିଙ୍କଟା ଏଇଠି ଡିସ୍କ୍ରିପ୍ସନ୍ରେ ବି ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ଆଉ ମୁଁ ଏଇଟା କମ୍ୟୁନିଟିରେ ବି ମୋର ମେନ୍ ଚ୍ୟାନେଲ୍ରେ ସେୟାର କରିଦେବି। ତ ଆପଣମାନେ ପ୍ଲିଜ୍ ଯେତେ ହେଇପାରିବ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଭାବିଥିଲି କି ଏ ଚ୍ୟାନେଲ୍ଟା ଖୋଲିବି, କିନ୍ତୁ ମୁଁ ଭାବିଥିଲି କି ମେନ୍ ଚ୍ୟାନେଲ୍ରେ 10K ହେଲା ପରେ ଖୋଲିବି। କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ରିକ୍ୱେଷ୍ଟ କଲେ କି ମୁଁ ଆଉ ରହିପାରିଲିନି। ସେଥିପାଇଁ ଚ୍ୟାନେଲ୍ଟା ଅତି ଶୀଘ୍ର ଖୋଲିଦେଲି। ମୋର ସେଇ ମେନ୍ ଚ୍ୟାନେଲ୍ରେ ବି 8000 ସବସ୍କ୍ରାଇବର୍ ସମଥିଙ୍ଗ କେତେ ଅଛନ୍ତି। ଆଉ କ'ଣ କହିବି, ବାସ୍ ଏଇଟା ଫାର୍ଷ୍ଟ ଭିଡ଼ିଓ। ଡେଲି ଏବେ ବ୍ଲଗ୍ ଆସିବ ଆଉ ମୁଁ ମୋର ବେଷ୍ଟ ଟ୍ରାଏ କରିବି କି ମୁଁ ରେଗୁଲାର ଏଇ ଚ୍ୟାନେଲ୍ରେ ଅପଡ଼େଟ୍ ଦିଏ। ମୁଁ କ'ଣ ଖାଇଲି, ମୁଁ କୁଆଡ଼େ ଗଲି, ମୁଁ କ'ଣ ପଢ଼ୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ଧୀରେ ଧୀରେ ସେୟାର କରିବି। ବାସ୍ ଏଇଟା ତ ଷ୍ଟାର୍ଟିଂ ଭିଡ଼ିଓ। ଆପଣମାନେ ମୋ ସାଙ୍ଗରେ ଏମିତି ହିଁ ଯୋଡ଼ିକି ରୁହନ୍ତୁ, ତ ଧୀରେ ଧୀରେ ଆପଣ ଜାଣିପାରିବେ ମୋ ଘର କେଉଁଠି, ମୁଁ ହୋମ୍ ଟୁର୍ ବି କରେଇବି, ମୁଁ କ'ଣ ପଢ଼ୁଛି, ମୋର ଭାଇ ଭଉଣୀ କେତେ ଜଣ, ମାମା ବାବା କ'ଣ କରନ୍ତି, ସବୁ କଥା ବତେଇବି, ଧୀରେ ଧୀରେ ବତେଇବି। ଆଜି ଫର୍ଷ୍ଟ ଡେ, ତ ମୋତେ ଟିକେ ଅକ୍ୱାର୍ଡ଼ ବି ଲାଗୁଛି ଓଡ଼ିଆରେ କହିବା ପାଇଁ। କେଜାଣି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି। ଆଉ ମୁଁ ଯାହା କରେ ସବୁ ର କରେ। ମୋତେ ଏତେ ଦେଖାଣିଆ କଥା କହିବା ଭଲ ଲାଗେନି। ମୁଁ ଯେମିତି, ମୁଁ ଆପଣମାନଙ୍କୁ ସବୁକିଛି ସେମିତି ସେୟାର କରିବି। ବଟ୍ ମଜା ସେତେବେଳେ ଲାଗିବ ଯେତେବେଳେ ମୁଁ ଯୁଆଡ଼େ ବୁଲିବାକୁ ଯାଇଥିବି, ମେନ୍ ଚ୍ୟାନେଲ୍ରେ ଆସିବ ଭିଡ଼ିଓଟା ଆଉ ସେଠି ବିହାଇଣ୍ଡ the scene ସବୁ ଏଇଠି ଆସିବ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଡେଫିନେଟଲି ଜାଣିଛି। ଆଉ ମୁଁ ମୋର 100% ଏଫର୍ଟସ୍ ଦେବି କି ମୁଁ ଆପଣମାନଙ୍କୁ ଖୁସି କରାଏ ମୋ ଭିଡ଼ିଓ ଥ୍ରୁରୁ। ଆଉ ଭିଡ଼ିଓରେ କ'ଣ କ'ଣ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ଏଇଟା, ମୋର ଇନଷ୍ଟାଗ୍ରାମ ଆଇଡ଼ି ଡକ୍ଟର ରୂପାଲି ପଣ୍ଡା। ସେଠି ବି ମୋତେ ଫଲୋ କରିଦେବେ, ହେଲେ ଆପଣଙ୍କୁ ସବୁ ରେଗୁଲାର ଅପଡ଼େଟ୍ ମିଳିଯିବ। ଆଉ ମୁଁ ଚେଷ୍ଟା କରିବି ଡେଲି 12ଟା 1 ବେଳକୁ ଭିଡ଼ିଓ ଛାଡ଼ିବା ପାଇଁ। ମୁଁ ଚେଷ୍ଟା କରିବି, ମୁଁ ଏଇଟା ପ୍ରମିସ୍ କରୁନି, ବଟ୍ ମୁଁ ଚେଷ୍ଟା କରିବି କି ମୁଁ ରେଗୁଲାର ଅପଡ଼େଟ୍ ଦିଏ। ଆଉ ମୁଁ ବହୁତ ଜଲ୍ଦି ଓଡ଼ିଆ ଭାଇନାଙ୍କ ପାଖକୁ ଆଉ ଥରେ ଯିବି, because ତାଙ୍କ ପାଇଁ ହିଁ ମୁଁ ଏଇ ଚ୍ୟାନେଲ୍ଟା ଖୋଲିଛି ଆଉ ତାଙ୍କ ପାଇଁ ହିଁ ଲୋକମାନେ ମୋତେ ଏତେ ଭଲ ପାଇବା ଦେଲେ। ତ ଆପଣମାନେ ଟିକେ ଏଇ ଚ୍ୟାନେଲ୍ରେ ବି ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ମୁଁ ସେଇ ଲେଭେଲ୍ରେ ପହଞ୍ଚିଯାଏ ଆଉ ଆପଣମାନଙ୍କୁ ସବୁ ଖୁସି କରେଇପାରେ। ଆଉ କ'ଣ କହିବି, ବାସ୍ ଆଜିର ଭିଡ଼ିଓଟାରେ ଏତିକି କହୁଛି। କାଲି ନେକ୍ସଟ ବ୍ଲଗ୍ ଆସିବ। ଏଇ ଭିଡ଼ିଓଟା ଜଲ୍ଦି ହିଁ ଏଡ଼ିଟ୍ କରିକି, ଆକ୍ଚୁଆଲି ମୁଁ ଆଜି ହିଁ ବ୍ଲଗ୍ଟା ପକାଇବି। ଏବେ ମର୍ଣ୍ଣିଂରେ ହିଁ ବ୍ଲଗ୍ କରୁଛି, because ଟିକେ ବ୍ୟସ୍ତ ଥିଲି, ତ ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେଥିପାଇଁ ଟିକେ ବିଜି ରହିଗଲି। ଆଉ କାଲି ମୁଁ ଲାଇଭ୍ରେ ଆସିକି ଏସବୁ କଥା କହିଥିଲି ମେନ୍ ଚ୍ୟାନେଲ୍ରେ ଆଉ ଆଜି ଭିଡ଼ିଓ ଯାଉଛି। ଆଜି ହେଲା 23rd October ହେଲା। ତ ବାସ୍ ଦେଖିବା କେତେ କ'ଣ ମୁଁ ମୋର ପ୍ରମିସ୍ ରଖିପାରୁଛି। ଆଉ ବାସ୍ ମୁଁ ଆଶା କରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ତ ସାଙ୍ଗମାନେ, ରହୁଛି, ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ।